ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅତୁଟ ବନ୍ଧନରେ ଆଗକୁ ଦେଖିବାକୁ ପାଇବେ କିପରି ଭବାନୀ ଦେବୀ ରାଗରେ ତ୍ରିନାଲି ଆଉ କ୍ରିଷିକାଙ୍କ ଘରେ ବମ୍ ଲଗେଇଛନ୍ତି ତାଙ୍କୁ ମାରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଭବାନୀ ଦେବୀ ବହୁତ ଚେଷ୍ଟା କରିଥିବେ ଜାଣିବା ପାଇଁ ଯେ ତ୍ରିନାଲିଙ୍କ ବୟଫ୍ରେଣ୍ଡ କିଏ ଆଉ କିଏ ତାଙ୍କୁ ପଛରେ ରହି ଏତେ ସାହାଯ୍ୟ କରୁଛି। ସେ ସବୁଥିରେ ଚେଷ୍ଟା କରିଥିବେ ତ୍ରିନାଲି ଆଗକୁ ନ ବଢ଼ିପାରନ୍ତୁ, କିନ୍ତୁ ତ୍ରିନାଲି ତାଙ୍କ ପରିଶ୍ରମ ବଳରେ ଭବାନୀ ଦେବୀଙ୍କୁ ଗୋଟେ ପରେ ଗୋଟେ ମାତ୍ ଦେଇ ଚାଲିଛନ୍ତି, ଯେଉଁଥିପାଇଁ ଭବାନୀ ଦେବୀ ଭିତରେ ଭିତରେ କୁହୁଳି ବର୍ତ୍ତମାନ ନିଆଁ ତାଙ୍କ ଦେହ, ମନ, ପ୍ରାଣରେ ଲାଗିଗଲାଣି। ପୁଣି ଏପଟେ ଯେତେବେଳେ ଜାଣିଛନ୍ତି ଯେ ତେଜ ତ୍ରିନାଲିଙ୍କୁ ଜୀବନସାଥୀ ଭାବେ ବାଛି ସାରିଛନ୍ତି, ପୁଣି ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କ ମୁଣ୍ଡ ରାଗରେ ପୂରାପୂରି ଖରାପ ହୋଇଯାଇଛି। ଆଉ ସେଥିପାଇଁ ସେ ଯାଇଛନ୍ତି ତ୍ରିନାଲିଙ୍କ ଘର ବ୍ଲାଷ୍ଟ କରିଦେବା ପାଇଁ। କିନ୍ତୁ ଠିକ୍ ସେତିକି ବେଳେ ସେଠି ତେଜ ପହଞ୍ଚି ଯାଇଛନ୍ତି। ସେ ତାଙ୍କ ମାଆଙ୍କ ଗାଡ଼ି ଦେଖି ଜାଣିପାରିଛନ୍ତି କିଛି ଅଘଟଣ ଘଟିବ ବୋଲି। ହେଲେ ତେଜ କ'ଣ ତ୍ରିନାଲି ଆଉ କ୍ରିଷିକାଙ୍କୁ ବଞ୍ଚାଇ ପାରିବେ? ଜାଣିବା ପାଇଁ ଦେଖନ୍ତୁ ଆପଣଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନ ରାତି 7:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ ଆପ୍ରେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।